ଯେଉଁ ପରୀ ସମ୍ପର୍କରେ ଯେଉଁ ସିଦ୍ଧାନ୍ତ ଏବଂ ତା ଆସିଲା ପରେ ସବୁବେଳେ କୁହାଯାଉଥିଲା ଯେ ଇନ୍ଭେଷ୍ଟିଗେସନ୍ ହେଉ ଏବଂ ତଥ୍ୟର ଭିତ୍ତିରେ ଯେଉଁ ବିଭିନ୍ନ ମାମଲା ବି ଦାୟର ହୋଇଥିଲା ତାହା କ୍ଲିୟର ହୋଇଗଲେ ସେଇଟା ପାଣି କି ପାଣି ଦୁଧକୁ ଦୁଧ ଜଣାପଡ଼ିଯିବ। ଆଜି ସତଟା ଜଣାଗଲା। ତେଣୁ ଗୋଟେ ସେନ୍ସେସନ୍ କେବଳ କରିବା କଥା ନୁହେଁ, ଅପୋଜିସନ୍ ଅପୋଜିସନ୍ ସେକ୍ରେ ଅନେକ କଥା କୁହନ୍ତି, କିନ୍ତୁ ତାକୁ ଗୋଟେ ଏଇଭଳି ସ୍ତରକୁ ନେବା କଥା ନୁହେଁ ଯେଉଁଥିରେ କି ଆମର ଗୋଟେ ଅରୁଚିକର ସ୍ଥିତି ଆସିବ, ଅସହିଷ୍ଣୁତା ଆସିବ। ତେଣୁ ଆଜି ତା କ୍ଲିୟର ହେଇଛି ଖୁସିରେ। ବେକାରୀ ବେରୋଜଗାରୀ ବଢ଼ିଲା ବୋଲି କଂଗ୍ରେସ ଯେ ଧାରାବାହିକ ଭାବରେ ଦେଶକୁ ଶାସନ କରି ଆସିଛି ସେ ଆଜି ଭୋଗ କରୁଛି। ତେଣୁ ଯଦି ରାହୁଲ ଗାନ୍ଧୀଙ୍କର ଏଇ ରିଏଲାଇଜେସନ୍ ଅପୋଜିସନରେ ରହିକରି ହେଉଛି ତାହେଲେ ସେ ତାଙ୍କର କରିଚାଲନ୍ତୁ ତାଙ୍କ କାମ, ଏବଂ ତାଙ୍କ ମତ ପ୍ରକାଶ କରିବାର ସମସ୍ତଙ୍କ ଅଧିକାର ଅଛି। କିନ୍ତୁ ଯେଉଁଟା ବିଜେଡି ବିଜେପି ଉପରେ କୁହାଯାଉଛି ତା ତଥ୍ୟ ଉପରେ ଆଧାରିତ ନୁହେଁ, ଫ୍ୟାକ୍ଚୁଆଲି ଇଟ୍ ଇଜ୍ ନଟ୍ ଟ୍ରୁ, ଏବଂ ସେ କେବଳ ଗୋଟେ ଏଇଟା ପ୍ରସଙ୍ଗ ନୁହେଁ, ଏବଂ ସେ ଯଦି ଯାହା କହିଛନ୍ତି ସେଟା ଠିକ୍ ନୁହେଁ।